হ্যালো ফ্রেন্ডস গুড মর্নিং ওড়িশা আজ সকালের বহুগুড়ি গুরুত্বপূর্ণ খবর আসি যে খবরগুড়ি আপনার মানে জাঁববার নিহতি দরকার তবে আসুন জাঁন নেওয়া কোণ সেই গুরুত্বপূর্ণ খবরগুড় তবে আপনার অনুরোধ অটে যে যদি আপনার ভিডিওটি লাগে আপনার লাইক করা সহ ভিডিও অধিক সেয়ার করবে সহ এইভাবে খবর আমার চ্যানেল তবে আসুন আরম্ভ করা প্রথম বড় খবরটি হচ্ছে আছিলে খুছি খবৰ ড্ৰাইভিং লাইচেন্সপ্ৰাই আবেদন কলে আফিচে দিয়া যাব ট্ৰেনিং ড্ৰাইভি লাইচেন্সপ্ৰাই আবেদন কলে দিয়া যাব ট্ৰেনিং এনেই অনুমতি দিহন বিভাগ অনুমতিপাইবহন কমিশনৰ পৰিবহন বিভাগক চিঠি লিখিছিল গতকা বিভাগ তৰফৰ অনুমতি বিচাৰিছে ড্ৰাইভিং লাইচেন্সপৰাই আবেদন কৰাৰ লোক সডক সুৰক্ষা আৰু পোষ্ট এড আদি প্ৰাথমিক জ্ঞান দেৱা এই প্ৰশিক্ষণ দিয়া যাব ৰাজ্যৰে ৰস আৰ অফিচৰে এয়া কাৰ্যক্ষম হ'ব ପରବର୍ତ୍ତୀ ଖବରଟି ହେଉଛି ଆସନ୍ତା ଚାରି ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ରହିଛି আচন্ত চাৰি তাৰিখে বংগোপসাগৰৰে এক ঘূৰ্ণিবল সৃষ্টি হবাৰ সম্ভাৱনা ৰঘুচাপ ক্ষেত্ৰ সৃষ্টি হ'ব ৰে এৰ প্ৰভাৱ কণ ৰ তাহাৰি নাহি মাত্ৰ লঘুচাপৰ প্ৰভাৱ পূৰ্ব ভাৰতৰ পাৰিব বিভিন্ন মডেল আকলন কৰাৰ নৱেম্বৰ চাৰি তাৰিখে দক্ষিণ পূৰ্ব বংগোপৰৰ উত্তৰ সুমাত্ৰা নিকটৰে এক ঘূৰ্ণিবল সৃষ্টি হোৱাৰ সম্ভাৱনা ৰচি ଏହା ପ୍ରାୟ ସେହି ସ୍ଥାନରୁ ଦୁଇ ତିନି ଦିନ ରହିବ ଏବଂ ବିଶୁଭ ରେଖାର ନିକଟ ହେତୁ ଘନୀଭୂତ ହେବାର ବିଳମ୍ବ ହେବ ପରବର୍ତ୍ତୀ ସମୟରେ ସାତ ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ପରବର୍ତ୍ତୀ ଖବରଟି ହେଉଛି କମର୍ସିଆଲ୍ ଏଲ୍ ପିଜି ଶହେ ପନ୍ଦର ଟଙ୍କା ପଚାଶ ପଇସା କମିଲା ଏଟିଏଫ୍ ମୂଲ୍ୟ ଚାରି ଦଶମିକ ଦୁଇ ପରସେଣ୍ଟ ବୃଦ୍ଧି ହୋଟେଲ ଏବଂ ରେସ୍ତୋରାଁ ଗୁଡ଼ିକରେ ବ୍ୟବହାର ହେଉଥିବା ଉଣେଇଶ କିଲୋଗ୍ରାମ୍ ଓଜନ ବିଶିଷ୍ଟ ଏଲ୍ ପିଜି ବା କମର୍ସିଆଲ୍ ସିଲିଣ୍ଡର ମୂଲ୍ୟରେ ମଙ୍ଗଳବାର ଶହେ ପନ୍ଦର ଟଙ୍କା ପଚାଶ ପଇସା ହ୍ରାସ ହୋଇଛି ଅପରପକ୍ଷରେ ବିମାନରେ ବ୍ୟବହୃତ ହେଉଥିବା ଏଟିଏଫ୍ଏ ବା ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ମୂଲ୍ୟରେ ଚାରି ଦଶମିକ ଦୁଇ ପ୍ରତିଶତ ବୃଦ୍ଧି ଘଟିଛି ଏଟିଏଫ୍ଏ କିଲୋ ଲିଟର ମୂଲ୍ୟରେ ଚାରି ହଜାର ଆଠଶହ ବୟାଳିଶ ଟଙ୍କା ସଇଁତିରିଶ ପଇସା ବୃଦ୍ଧି ପାଇ ଏହା ଏକ ଲକ୍ଷ କୋଡ଼ିଏ ହଜାର ତିନିଶହ ବାଷଠି ଟଙ୍କା ଚଉଷଠି ପଇସାରେ ପହଞ୍ଚିଛି ଆନ୍ତର୍ଜାତୀୟ ମାର୍କେଟରେ ଚାଲିଥିବା ଧାରାକୁ ଅନୁସରଣ କରି ଏଭଳି ନିଷ୍ପତ୍ତି ନିଆଯାଇଥିବା ପେଟ୍ରୋଲିୟମ୍ କମ୍ପାନୀ ପକ୍ଷରୁ କୁହାଯାଇଛି ମୂଲ୍ୟ ହ୍ରାସ ପରେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ କମର୍ସିଆଲ୍ ସିଲିଣ୍ଡର ମୂଲ୍ୟ ଅଠରଶହ ଅଣଷଠି ଟଙ୍କା ପଚାଶ ପଇସାରୁ କମି ସତରଶହ ଚଉରାଳିଶ ଟଙ୍କାକୁ ଖସିଆସିଛି ପରବର୍ତ୍ତୀ ଖବରଟି ହେଉଛି ବୈଦ୍ୟୁତିକ ଯାନ ପାଇଁ ନୀତିନ ଗଡ଼କରୀଙ୍କର ବଡ଼ ଘୋଷଣା ଉପକୃତ ହେବେ ଜନତା ବୈଦ୍ୟୁତିକ ଯାନ ଆସନ୍ତା ବର୍ଷଠାରୁ ପେଟ୍ରୋଲ ଦ୍ଵାରା ଚାଳିତ ଯାନ ଭଳି ଶସ୍ତା ହେବ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପକ୍ଷରୁ ଏନେଇ ସୂଚନା ମିଳିଛି ନଭେମ୍ବର ଏକ ତାରିଖରେ ଏକ କାର୍ଯ୍ୟକ୍ରମରେ ସାରା ଦେଶରେ ବୈଦ୍ୟୁତିକ ବସ୍କୁ ପୁଣି ଥରେ ଚଳାଇବା ପାଇଁ ବିଭିନ୍ନ ସରକାରୀ ଯୋଜନା ମଧ୍ୟ ଘୋଷଣା କରାଯାଇଛି ଗଡ଼କରୀଙ୍କର କହିବା ଅନୁଯାୟୀ ଭାରତରେ ବିକ୍ରି ହେଉଥିବା ବୈଦ୍ୟୁତିକ ଯାନ ସଂଖ୍ୟା ଆଠଶହ ପରସେଣ୍ଟ ବୃଦ୍ଧି ହୋଇଛି ଭାରତରେ ଦୁଇହଜାର ବାଇଶରେ ପ୍ରାୟ ସତର ଲକ୍ଷ ବୈଦ୍ୟୁତିକ ଯାନ ପଞ୍ଜୀକରଣ କରାଯାଇଛି ଭାରତରେ ଏକ ଦଶମିକ ପାଞ୍ଚ ଲକ୍ଷ ବସ୍ ରହିଛି ଏହା ମଧ୍ୟରୁ ତେୟାନବେ ପରସେଣ୍ଟ ଡିଜେଲ ଦ୍ୱାରା ଚାଲୁଛି ଅନ୍ୟ କିଛି ପୁରୁଣା ମଧ୍ୟ ଖରାପ ହୋଇସାରିଛି ତେବେ କେନ୍ଦ୍ରମନ୍ତ୍ରୀଙ୍କର କହିବା ଅନୁଯାୟୀ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ କରିବା ଲକ୍ଷ୍ୟ ହାସଲ କରିବା ପାଇଁ ସରକାର ଏହି ସମସ୍ତ ବସ୍କୁ ବୈଦ୍ୟୁତିକ ବସ୍ରେ ପରିଣତ କରିବା ପାଇଁ ଯୋଜନା କରୁଛନ୍ତି ପରବର୍ତ୍ତୀ ଖବରଟି ହେଉଛି ହାତୀ ଖୋଜୁଛି ଘର ଠିକଣା ଏ ଜାଗାରୁ ସେ ଜାଗା ବୁଲୁଛି ହାତୀ ଟ୍ରାଙ୍କୁଲାଇଜ୍ ହାତୀକୁ ଧରି ନାକେଦମ୍ ବନ ବିଭାଗ হাতী খোজুচি নিজৰ ঘৰ ঠিকনা এজাগুগা বুলাও বন বিভাগ ভূৱনেশ্বৰ পাত্ৰপড় ট্ৰাংকুলাইজ হাতীক জংঘলৰে ছড়িব নেবাবেৰে গ্ৰামবাসীৰ বিৰোধ হৈ খোৰ্ধা বনখণ্ড অধীনস্থ পটিয়া জংলৰে ছাটা হেলে বন বিভাগ হাইৱেৰে নেবাবে অৰ্জুনপুৰ গাঁও লোকে ৰাস্তাৰ কৰি প্ৰবল বিৰোধ কৰি চিত্ৰ সামনা কৰিছিল ଗାଁ ଲୋକେ ନିଜର ଗାଁ ନିକଟ ଜଙ୍ଗଲରେ ଦନ୍ତାକୁ ଛାଡ଼ିବାକୁ ବନ କର୍ମଚାରୀଙ୍କୁ ବାରଣ କରିଥିଲେ ଦୀର୍ଘ ସମୟ ଧରି ଗାଁ ଲୋକଙ୍କର ବିରୋଧ ପରେ ଟ୍ରାଙ୍କୁଲାଇଜର୍ ହାତୀକୁ ଧରି ଫେରିଆସିଛନ୍ତି ବନ କର୍ମଚାରୀ ପରବର୍ତ୍ତୀ ଖବରଟି ହେଉଛି ରୋଜଗାରର ବର୍ଷା କରାଇବ ଟାଟା ଆଇଫୋନ୍ ଉପକରଣ ନିର୍ମାଣ ପାଇଁ ଦେବ ପଇଁଚାଳିଶ ହଜାର ନିଯୁକ୍ତି ପଇଁଚାଳିଶ ହଜାର ମହିଳା ଶ୍ରମିକଙ୍କୁ ରୋଜଗାର ଦେବ ଟାଟା ଗ୍ରୁପ କମ୍ପାନୀ ଦକ୍ଷିଣ ଭାରତରେ ଏହାର ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ প্ৰায় পঁইচাছ হাজাৰ মহিলা শ্ৰমিক ৰোজগাৰ দে যোজনা কৰোঁ তেব কোৱা যাওঁ যে আচন অথৰৰু চাবিছ মাছ মধ্যৰে এই লক্ষ্য পূৰণ কৰা যায় পাৰে তাৰ কম্পানী এই ফেক্ট্ৰিৰে আইফোনৰ সৰঞ্জাম প্ৰস্তুত কৰিব তাৰ কম্পানী আপল আই এন চি ঠাৰ আধিক ব্যৱসায় লাভ কৰিব পদক্ষেপ নিবাস কোৱা যাওঁ তাৰপিছৰ বৰ্তমান প্ৰায় দহ হাজাৰ শ্ৰমিক কাম কৰো অধিকাংশ মহিলা অটন্ত এই প্লণ্টৰ আইফোন উপৰ ঢাঞ্চা প্ৰস্তুত কৰা এই ଚୀନ ବାହାରେ ଅନ୍ୟ ଦେଶରେ ଆଇଫୋନ୍ର ନିର୍ମାଣକୁ ବୃଦ୍ଧି କରିବାକୁ ପ୍ରୟାସ କରୁଛି ତେବେ ଟାଟା ସେହି କମ୍ପାନୀମାନଙ୍କ ମଧ୍ୟରେ ରହିଛି ଯେଉଁମାନେ ଆଇଫୋନ୍ ପ୍ରସ୍ତୁତି ପାଇଁ ଆପଲ୍ ସାମ୍ନାରେ ବିକଳ୍ପ ଭାବରେ ରହିଛନ୍ତି ପରବର୍ତ୍ତୀ ଖବରଟି ହେଉଛି ନଭେମ୍ବରରୁ ଡିସେମ୍ବରରେ ରାଜ୍ୟରେ ସ୍ୱତନ୍ତ୍ର ଏନ୍ଫୋର୍ସମେଣ୍ଟ ଡ୍ରାଇଭ୍ କଡ଼ାକଡ଼ି ଚେକିଂ ନେଇ ଏସ୍ଟି ଅତିରିକ୍ତ କମିଶନରଙ୍କ ସୂଚନା নভেম্বর ও ডিসেম্বর মাছের রাজ্যের স্বতন্ত্র এনফোর্সমেট ড্রাইভাব রাজ্যের নভেম্বর ফেব্রুয়ারী মধ্যে প্রায় তিরিশ প্রত দুর্ঘটনা ঘটি থাকে তেমন এপ্রিম নভেম্বর এক তিরিখ হয়েছে দুই মাছ স্বতন্ত্র এনফোর্সমেন্ট ড্রাইভ এনফোর্সমেন্ট ড্রাইভগুড়ি হেলমেট চেকিং সিট বেল্ট চেকিং মদ্যপ ড্রাইভিং দ্রুতগতি ড্রাইভিং ড্রাইভিং বেড়ে মোবাইল ব্যবহার না ড্রাইভিং ভুল পার্শ্ব ড্রাইভ বিনা লাইসেন্সে গাড়ি চালান গাড়ির ফিটনেস আদিও কড়াকি চেকিং করবে তবে শীতদিনের ଅଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହେଉଥିବାରୁ ଏହି ଦୁଇମାସ କଳା ଚେକିଂ କରାଯିବ ଏ ନେଇ ଏକ ପ୍ରେସ୍ ମିଟ୍ରେ ଅତିରିକ୍ତ କମିଶନର ପରିବହନ ଏନ୍ଫୋର୍ସମେଣ୍ଟ ଆଣ୍ଡ ସଡ଼କ ସୁରକ୍ଷା ଅଧିକାରୀ ଶ୍ରୀ ଲାଲମୋହନ ସେଠୀ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବରଟି ହେଉଛି ଏଡିଲେଡ୍ରେ ପ୍ରବଳ ବର୍ଷା ଅଟକିଲା ଭାରତ ବାଂଲାଦେଶ ମ୍ୟାଚ ଲାଗୁ ହେବ କି ଡକ୍ୱାର୍ଥ ଲୁଇସ୍ ନିୟମ ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟି ଟ୍ୱେଣ୍ଟି ବିଶ୍ୱକପ୍ର ସୁପର ବାର ପର୍ଯ୍ୟାୟ ମ୍ୟାଚ୍ ଚାଲିଛି ଏହି ମ୍ୟାଚ୍ରେ ଭାରତ ପାଇଁ ପୁଣି ବର୍ଷା ବାଧକ ସାଜିଛି ଏଡ଼ିଲେଟ୍ରେ ପୁଣି ବର୍ଷା ଆରମ୍ଭ ହୋଇଯାଇଛି ତେବେ ପ୍ରବଳ ବର୍ଷା କାରଣରୁ ମ୍ୟାଚ୍କୁ ଅଟକାଇ ଦିଆଯାଇଛି ବର୍ତ୍ତମାନ ସୁଦ୍ଧା ବାଂଲାଦେଶ ସାତ ଓଭରରେ ବିନା କୌଣସି ୱିକେଟ୍ ହରାଇ ଛଅଷଠି ରନ୍ ସଂଗ୍ରହ କରିପାରିଛି ଏଭଳି ପରିସ୍ଥିତିରେ ବାଂଲାଦେଶକୁ ଜିତିବା ପାଇଁ ଅଠସ୍ତରୀ ବଲ୍ରେ ଶହେ ଉଣେଇଶ ରନ୍ ଆବଶ୍ୟକ ରହିଛି ପରବର୍ତ୍ତୀ ଖବରଟି ହେଉଛି ପର୍ଯ୍ୟଟକମାନଙ୍କର ପାଇଁ କାଶୀ ବିଶ୍ୱନାଥ ଧାମରୁ ପୁରୀକୁ ଚାଲିବ ଟୁରିଷ୍ଟ ଟ୍ରେନ୍ ଜାଣନ୍ତୁ ଟିକେଟ୍ ଦାମ ଓ ଅନ୍ୟ ବିବରଣୀ ଭାରତୀୟ ରେଲୱେ ପକ୍ଷରୁ ପ୍ରମୁଖ ଧାର୍ମିକ ସ୍ଥଳୀଗୁଡ଼ିକୁ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଳନା ଆରମ୍ଭ କରିଛି

কৰোনা মহমাৰী সময়ত নামলেখা বাতিল স্থানাণ বা মাইগ্ৰেছন পৰে সম্পূৰ্ণ ফি ফেৰ পৰা শিক্ষানুষ্ঠান বিৰোধীৰে কাৰ্যানুষ্ঠানিয়াযোগ সম্পূক্ত শিক্ষানুষ্ঠানৰ ফিটনেছ অনুমতিক কাঢ়ি নিিয় সমস্ত অনুদান পাণ্ঠি ৰখিব এনেই নিৰ্দেশনা জাৰি কৰিছে বিশ্ববিদ্যালয় অনুদান আয়োগ বা ইউজি চি এই সম্পৰ্কে সমস্ত বিদ্যালয়ৰ কুলপতি কলেজ অধ্যক্ষ লিখা যায় ପରବର୍ତ୍ତୀ ଖବରଟି ହେଉଛି ଚିନ୍ତା ବଢ଼ାଉଛି ଡେଙ୍ଗୁ ଡି ଟୁ ଷ୍ଟ୍ରେନ୍ ଏହା ଦ୍ୱାରା ବଢ଼ିଥାଏ ରକ୍ତ ବାନ୍ତି ନିମ୍ନ ରକ୍ତଚାପ ଭଳି ରୋଗର ଆଶଙ୍କା ବର୍ତ୍ତମାନ ସମୟରେ ଡେଙ୍ଗୁ ଏକ ଭୟଙ୍କର ବୀମାରୀ ଭାବରେ ଉଭା ହୋଇଛି ଅଧିକାଂଶ ଲୋକ ଏହାକୁ ଏକ ସାଧାରଣ ରୋଗ ଭାବି ଅଣଦେଖା କରିଥାନ୍ତି ତେଣୁ ଏହି ସାମାନ୍ୟ ଅବହେଳା ପରବର୍ତ୍ତୀ ସମୟରେ ଜୀବନ ହାନିର କାରଣ ସାଜିଥାଏ নিকটে দেশর দিল্লি উত্তরপ্রদেশ পশ্চিমবঙ্গ সমেত অনেক রাজ্যের ডেঙ্গু সংখ্যা বড় লাগিছে সাধারণত ভাবের অনেক ক্ষেত্রে ডেঙ্গু অল্পদিন মধ্যে ঠিক হয়ে থাকে সেইপর অন্য কিছু ক্ষেত্রে এ ঘাতক সাব্যস্ত হয়ে থাকে তবে ডাক্তার মতো ডেঙ্গুর চারটি স্ট্রেন্ায় সেগুলো হচ্ছে ডি ওয়ান ডি টু ডি থ্রি এবং ডি ফোর ଏମାନଙ୍କର ମଧ୍ୟରୁ ଡି ଟୁ ଷ୍ଟ୍ରେନ୍ ସବୁଠାରୁ ଅଧିକ ଘାତକ ହୋଇଥାଏ ଏହାଦ୍ୱାରା ଶରୀରରେ ଇଣ୍ଟର୍ନାଲ୍ ବ୍ଲିଡ଼ିଙ୍ଗ୍ ନିମ୍ନ ରକ୍ତଚାପ ଏବଂ ରକ୍ତ ବାନ୍ତି ମଧ୍ୟ ହେବାର ସମ୍ଭାବନା ରହିଥାଏ ପରବର୍ତ୍ତୀ ଖବରଟି ହେଉଛି ଟ୍ୱିଟର ମାଲିକ ଏଲନ୍ ମସ୍କଙ୍କର ବଡ଼ ଘୋଷଣା ଏଣିକି ବ୍ଲୁ ଟିକି ପାଇଁ ପ୍ରତି ମାସରେ ଦେବାକୁ ପଡ଼ିବ ଆଠ ଡଲାର ଟ୍ୱିଟର ମାଲିକ ଏଲନ୍ ମସ୍କ ଟ୍ୱିଟରରେ ଅନେକ ପରିବର୍ତ୍ତନ କରୁଛନ୍ତି ଏହି ସମୟରେ ସେ ଘୋଷଣା କରିଛନ୍ତି ଯେ ବ୍ଲୁ ଟିକି ପାଇଁ ବର୍ତ୍ତମାନ ପ୍ରତି ମାସରେ ଆଠ ଡଲାର ଦେବାକୁ ପଡ଼ିବ সেই টুইট কৰি এই ঘোষণা কৰিছিল পূৰ্ব টুইটৰ ব্লুটিক বিষয়ে অনেক চৰ্চা হেৰি কিন্তু চৰ্চা খাৰজ কৰি মঙলবাৰ দিন এলন মস্ক মাছক ব্লুটিকাই আঠ ডলাৰ প্ৰত্যাহেৰে স্থিৰ কৰি চাৰ্জ দেশকু ভিন্ন ভিন্ন হ'ব বুলি স্পষ্ট কৰি নাহ মস্কু আঠ ডলাৰ ফি পাই উপভোক্তা অনুকধা পাইছে দিয়া য লম্বা ভিডিও এবং অডিও বর্তমান টুইটরের পোস্ট করা আহ ব্লুটিক লোকমূ কম বিজ্ঞাপন দেখা পরবর্তী খবরটি হচ্ছে বাত্যা মুকাবিলা নয় মাষ্টর প্লান আসন্া জানুয়ারি নির্মাণ হব প্রতিরোধক লুণা বন্ধ বাত্যা মুকাবিলা্য সরকার নূয়া মাষ্টর প্ল্যান আসন্া জানুয়ারি মাছ নির্ভ হব বাত্যা প্রতিরোধক লুণা বন্ধ প্রকল্প অতিৰিক্ত মুখ্য শাসন সচিবৰ অধ্যক্ষতাৰে অনুষ্ঠিত বৈঠকৰে এই নিষ্পতি নিযাই বা মুকাবিলা কৰিব গোটেইপাৰে গোটেই সফল পদক্ষেপ নিচাল ওড়িশা সেই যোজনাৰে ছিশ প্ৰকল্পকু নিৰ্মাণ কৰা দুহেজাৰ পঁচিছ সুদ্ধা খৰচ হ'ব সাতশ তেি দশমিক অৰ্চাশ কোটি টকা বালৰ ভদ্ৰক কেন্দ্ৰাপড়া আৰু পুৰীৰে লুণা বন্ধগুড়িক আৰি শক্তিশালী কৰিবানবে দশমিক আঠ এক কিলোমিটৰ পৰ্যন্ত এয়া কাৰ্যকাৰী কৰা ତେଣୁ ଏଥିପାଇଁ ପ୍ରଥମ ବର୍ଷ ଶହେ କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଷ୍ଟିୟରିଂ କମିଟି ଗଠନ ପରି କ୍ଷେତ୍ରାଞ୍ଚଳରେ ଏହି ପ୍ରକଳ୍ପ ସମ୍ପର୍କିତ ସମସ୍ୟା ସମାଧାନ କରାଯିବ ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଧନ୍ୟବାଦ